ରାଜ୍ୟ ସରକାର ଚାଷୀଙ୍କ ସବୁଠୁ ବଡ଼ ଶତ୍ରୁ। କୃଷକଙ୍କ ବନ୍ଧୁ ବୋଲି ଦାବି କରୁଥିବା ଏହି ସରକାର ବାସ୍ତବରେ ଚାଷୀଙ୍କୁ ଲୁଟ୍ କରିବାରେ ଧୁରନ୍ଧର। କାଳିଆ ଯୋଜନାରେ ରାଜ୍ୟର ଚାଷୀଙ୍କୁ 1879 କୋଟି ଟଙ୍କାର ସହାୟତା ଦେଉଥିବା ବେଳେ ସେମାନଙ୍କଠାରୁ 5877 କୋଟି ଟଙ୍କା ଲୁଟ୍ କରାଯାଉଛି। ଏଭଳି ସାଂଘାତିକ ଅଭିଯୋଗ କରିଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ କହିଛନ୍ତି ଯେ ରାଜ୍ୟର ବିଜେଡି ସରକାର ଚାଷୀଙ୍କୁ ଯେତିକି ସହାୟତା ଦେଉଥିବା ଦାବି କରୁଛନ୍ତି, ତାର ତିନିଗୁଣା ଟଙ୍କା ଚାଷୀଙ୍କଠାରୁ ଲୁଟୁଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ 2023-24 ବର୍ଷ ପାଇଁ 79 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସରକାର କିଣିବେ ବୋଲି ଘୋଷଣା କରିଥିଲେ। ସେହିପରି 12.35 ଲକ୍ଷ ପଞ୍ଜୀକୃତ ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା 2183 ଟଙ୍କାରେ ଧାନ କିଣାଯିବ ବୋଲି ନିର୍ଦ୍ଧାରଣ କରାଯାଇଛି। ମଣ୍ଡିରେ ଧାନ ବିକ୍ରି ବେଳେ ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା ହାରାହାରି 7 କିଲୋ ଧାନ କଟନି ଛଟନି କରାଯାଉଛି, ଯାହାର ମୂଲ୍ୟ 135 ଟଙ୍କା। ଅଖା ମିଲ୍ ମାଲିକ ଦେବା କଥା, ମାତ୍ର ଚାଷୀ ତାକୁ ଭରଣା କରୁଛି ଓ ସେ ବାବଦକୁ 64 ଟଙ୍କା ଦେବାକୁ ବାଧ୍ୟ ହେଉଛି। ପୁଣି ଧାନ ବସ୍ତା ଲୋଡିଂ ପାଇଁ କୁଇଣ୍ଟାଲ ପିଛା ହାରାହାରି 10 ଟଙ୍କା ଚାଷୀ ଖର୍ଚ୍ଚ କରୁଛି। ଅର୍ଥାତ୍ ମୋଟ ଉପରେ ଚାଷୀ କୁଇଣ୍ଟାଲ ପିଛା ହାରାହାରି 227 ଟଙ୍କା ଖର୍ଚ୍ଚ କରୁଛି। 79 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପାଇଁ ସର୍ବମୋଟ 1793 କୋଟି ଟଙ୍କା ଚାଷୀଙ୍କ ଉପରେ ବୋଝ ପଡ଼ୁଛି। ଏହା କ'ଣ ଚାଷୀଙ୍କୁ ଶୋଷଣ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ସୁଦର୍ଶନ ଦାସ। ସରକାରଙ୍କ ଗାଇଡ଼ଲାଇନ୍ ଇଏ କହୁଛି ଯେ ମିଲର ମାନେ ଅଖା ଦେବେ, କିନ୍ତୁ ମିଲର ଅଖା ଦେଉନାହିଁ। ଚାଷୀ ଉପରେ ବୋଝ ପଡ଼ୁଛି ଆଉ କୁଇଣ୍ଟାଲକୁ ଦୁଇଟି ଲେଖାଏଁ ଅଖା ଦେଲା ବେଳକୁ ଚାଷୀ ଦେଉଛି 62 ଟଙ୍କା। ଲୋଡ଼ିଂ ଅନଲୋଡ଼ିଂ ବା ଲିଫ୍ଟିଂ ଏ କ୍ଷେତ୍ରରେ ଚାଷୀ ଖର୍ଚ୍ଚ କରିବା କଥା ନୁହଁ, କିନ୍ତୁ ଚାଷୀ ଦେଉଛି 10 ଟଙ୍କା। ଯଦି ସର୍ବମୋଟ ଆପଣ ହିସାବ କରିବେ, କୁଇଣ୍ଟାଲ ପିଛା 227 ଟଙ୍କା ଚାଷୀ ଦଉଛି, ଚାଷୀଠୁ ଲୁଟ୍ କରାଯାଉଛି। ଏବଂ 79 ଲାକ୍ସ ମେଟ୍ରିକ୍ ଟନ୍ ଯଦି ଆପଣ କାଲକୁଲେସନ୍ କରିବେ, ପାଖାପାଖି 1793 କୋଟି ଟଙ୍କା ସରକାର ଲୁଟ୍ କରୁଛନ୍ତି ଚାଷୀମାନଙ୍କ ପାଖରୁ। ଚାଷୀ ତାର ହକ୍ ପାଉନି। ଚାଷୀ ତାର ଯେତିକି ତାର ଫସଲର ମୂଲ୍ୟ ପାଇବା କଥା, ତାହା ପାଉନାହିଁ। ଏ ସରକାରକୁ ଯଦି ଆମେ କହିବା ଲୁଟେରା ସରକାର, ଏ ସରକାର ଚାଷୀର ଶତ୍ରୁ ବୋଲି କହିବା, ଚାଷୀ ମାରଣ ଶତ୍ରୁ କହିବା, ମୁଁ ଭାବୁଛି ଆଦୌ ଭୁଲ ହେବ ନାହିଁ। ସେହିପରି ପ୍ରଦେଶ କିଷାନ କଂଗ୍ରେସ ସଭାପତି ଅମିୟ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟ ସରକାର 24 ବର୍ଷ ଭିତରେ 24ଟି ଶୀତଳ ଭଣ୍ଡାର ନିର୍ମାଣ କରିପାରିନାହାନ୍ତି। ରାଜ୍ୟର 35% ଜମିକୁ ଜଳସେଚନ ସୁବିଧା ଦେବାର ପ୍ରତିଶ୍ରୁତି ସରକାର ଦେଇଥିଲେ, ମାତ୍ର ତାହା ପ୍ରତାରଣାରେ ପରିଣତ ହୋଇଛି ବୋଲି ଅମିୟ ଅଭିଯୋଗ କରିଛନ୍ତି। ଚାଷ ପାଇଁ ଜଳ ଅତ୍ୟନ୍ତ ଜରୁରୀ। ରାଜ୍ୟରେ ଏଇ 25 ବର୍ଷ ଭିତରେ ଜଳସେଚନ ବ୍ୟବସ୍ଥା ଅତ୍ୟନ୍ତ ନୈରାଶ୍ୟଜନକ। ଆଜି କେଉଁ ବ୍ଲକରେ କେତେ ପ୍ରତିଶତ ଜଳସେଚନ କରାଯାଇଛି, ତାର ଏକ ଶ୍ୱେତପତ୍ର ପ୍ରକାଶ କରିବା ପାଇଁ କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ। କଂଗ୍ରେସ ଅମଳରେ, କଂଗ୍ରେସ ସରକାର ସମୟରେ ରାଜ୍ୟରେ ଅନେକ ଶୀତଳ ଭଣ୍ଡାର, କୃଷିଭିତ୍ତିକ ଶିଳ୍ପ, ଆଖୁକଳ, ତେଲକଳ, ବିଭିନ୍ନ ସୂତାକଳ ସବୁ ପ୍ରତିଷ୍ଠା କରାଯାଇଥିଲା। ଏବେ କ'ଣ କରାଯାଇଛି? ସବୁ ଯାହା କରାଯାଇଥିଲା କୃଷିଭିତ୍ତିକ ଶିଳ୍ପ, ତାକୁ ଶାଗ ମାଛ ମୂଲ୍ୟରେ ବିକ୍ରି କରିଦିଆଯାଇଛି, ଅଚଳ କରିଦିଆଯାଇଛି ଏବଂ ଗୋଟିଏ ହେଲେ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ କରୁନାହିଁ। ରାଜ୍ୟ ସରକାର କହିଥିଲେ 146ଟି ଶୀତଳ ଭଣ୍ଡାର କରିବେ ଆଳୁ ମିଶନ ଯୋଜନାରେ 3 ବର୍ଷ ଧରି। କୁଆଡ଼େ ଗଲା ସେ ଶୀତଳ ଭଣ୍ଡାର? ରାଜ୍ୟରେ ବର୍ତ୍ତମାନ କେବଳ ଦୁଇଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଏବଂ ସେ ଦୁଇଟି ଭିତରୁ ଆଳୁ ଗଲେ ଗୋଟିଏ, ପନିପରିବା ପାଇଁ ଯେଉଁଟା ଅଛି, ସେଠି କାଁ ଭାଁ ଲୋକ ଚାଷୀ ପନିପରିବା ରଖୁଛନ୍ତି। ଭୁବନେଶ୍ୱରରୁ ଧୀରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।